ରଜ ବିଶ୍ୱର ଏପରି ଏକ ଗଣପର୍ବ, ଯାହା ମହିଳାମାନଙ୍କର ମେନଷ୍ଟ୍ରୁଆଲ୍ ସାଇକଲକୁ ନେଇ ପାଳିତ ହୋଇଥାଏ। ରଜ ପର୍ବ ସାଧାରଣତଃ 3 ଦିନ ପାଳନ ହୋଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଏବଂ ଶେଷ ଦିନ ବସୁମତୀ ସ୍ନାନ ସହ ରଜ ପର୍ବ ସମାପ୍ତ ହୋଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ମୌସୁମୀ ଆଗମନରେ ପୃଥିବୀ ମାତାଙ୍କର ରଜସ୍ୱଳା ହୋଇଥାଏ, ଯାହା ନୂତନ ଶସ୍ୟ ଆଣିବାର ସଂକେତ ଦେଇଥାଏ। ରଜ ପର୍ବରେ ମାଟି ମା ଏବଂ ମହିଳାମାନଙ୍କୁ ବିଶ୍ରାମ ଦିଆଯାଏ। ହଳ କରିବା, ଶିଳରେ ବାଟିବା, ଖାଲି ପାଦରେ ଭୂମିରେ ଚାଲିବା ଏବଂ ମହିଳାମାନଙ୍କୁ ବିଭିନ୍ନ କାମରୁ ନିବୃତ୍ତ ରଖାଯାଏ। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ବୈଜ୍ଞାନିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଏହା ଏକ ମହାପର୍ବ ଅଟେ। ରଜ ପର୍ବରେ ଗାଁ ଗାଁରେ ଝିଅମାନେ ପୁଚି, ଦୋଳି ଏବଂ ପୁଅମାନେ ବାଗୁଡ଼ି ଖେଳି ରଜ ପର୍ବକୁ ବହୁ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ତେବେ ରଜ ପର୍ବରେ କେଉଁ ପିଠା ବହୁତ ପ୍ରସିଦ୍ଧ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।